ମୋର ସିଧାସଳଖ ପ୍ରଶ୍ନ, ଏଠି ତିନି ଜଣ ପ୍ରତିନିଧିତ୍ୱ କରୁଛନ୍ତି, ତିନି ଜଣ ବିଧାୟକ, ଓଡ଼ିଶାର ଭୁବନେଶ୍ୱରବାସୀଙ୍କର ଭୋଟରେ ସେମାନେ ବିଧାୟକ ହୋଇଛନ୍ତି, ଭୁବନେଶ୍ୱରବାସୀଙ୍କର ଭାବାବେଗକୁ ସେମାନେ ବୁଝିପାରୁନାହାନ୍ତି କି? ସେମାନେ କାହିଁକି ଆସିକି ଏଠି ଛିଡ଼ା ହେଉନାହାନ୍ତି? ଯେତେବେଳେ ଭୁବନେଶ୍ୱରବାସୀଙ୍କର ସମସ୍ୟା ହେଇଛି, ଭୁବନେଶ୍ୱରବାସୀଙ୍କୁ କୁଠାରଘାତ କରାଯାଉଛି, ଭୋଟକୁ ନେଇକି ସେମାନେ ଏଠି ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ସେମାନେ ଭୋଟ ଲୋକଙ୍କ ସମସ୍ୟା ସାଙ୍ଗରେ ନ ଲଢ଼ି ସରକାର ଯେଉଁମାନେ ଅଣ ଓଡ଼ିଆ ଅଫିସର ମାନେ କରିଛନ୍ତି ତାଙ୍କ ସାଙ୍ଗରେ ରହୁଛନ୍ତି। ସିଧାସଳଖ ଭାବରେ ମୋର ପ୍ରଶ୍ନ, ଭୋଟ ତାଙ୍କୁ ଭୁବନେଶ୍ୱରବାସୀ ଦେଇଥିଲେ ନା ସେ ଯେଉଁ ସଚିବ, ଅଣ ଓଡ଼ିଆ ସଚିବ ମାନେ ତାଙ୍କୁ ଦେଇଥିଲେ?